ଜୀବନର ଏମିତି ସମୟ ଆସିଛି ଲୋକମାନେ ରାତି ରାତି ଉପାସ ରହିଯାଇଛନ୍ତି। ରାତି ରାତି ଉପାସ ରହିଯାଇଛନ୍ତି। କିନ୍ତୁ ଦୀର୍ଘ 10 ବର୍ଷ 10-12 ବର୍ଷ ଦୁନିଆର ଛାରଖାର କରିଦେଇଛି ଆମକୁ। ଚାଷ କାହାରି ଚାଷ ଖାଇତେ କୁଳେଇଲାନି। ସେ ବନ୍ୟା ବାତ୍ୟା ଉଭୟ ତ ନାକି ରହିଲା। 62 ମସିହାରୁ 73-74 ପର୍ଯ୍ୟନ୍ତ ନାଗିକି ରହିଲା। ସେଇ ସମୟର ମାନେ ଖୁବ କୋଟିପତି ଘର ବି ଖାଇତେ ଅଭାବ, ବହୁତ କଷ୍ଟ ଚଳିଛନ୍ତି। ଦୁଃଖୀ ରଙ୍କି ମାନେ ଯେମାନେ କାମ ଦୁଃଖ କରି ଚଳନ୍ତି ପରର, ସେମାନେ ଚତୁର୍ମାସିଆ କେହି କିସ ଖାଇଲେ କେମିତି ବଞ୍ଚିଲେ ସେଟା କହିନା ଆଖିରୁ ଲୁହ ବହିବ। ଯେ ଜିନିଷ ଅଖାଦ୍ୟ ଗୁଡାକ, ସାରୁମୁଣ୍ଡା କିଏ ଖାଏ? ସାରୁମୁଣ୍ଡା ଗୁଡାକ ଝୁଡି ଝୁଡି ଘିନି ଆସିବେ, ତା ସିଝେଇକିରି ଖାଇବେ। ଆଉ ଜାମକୁଳି ପାଚିରେ ଜାମକୁଳି ଗଛର ଦିନ ସାରା ରହିଥିବେ, ସେ ଜାମକୁଳି ଖାଇ ପେଟ ପୁରେଇଲେ। ସାରୁ ପତ୍ର, ପଞ୍ଚଡ଼ା ଶାଗ, ସାରୁ ପତ୍ର ତା ବାହୁ ଗୁଡାକ ସେଇଗୁଡା ଆଣିକି କାଟିକିରି ସିଝେଇକିରି ହାଣ୍ଡି ହାଣ୍ଡି ଖାଇଲେ। ଆଉ କିସ କରିବ ଭୋକ ଜାଳର? ଗଛର ପତ୍ର ରଖିଲେନି, 12 ମାସି ଗଛର ପତ୍ର ଗୁଡା ଲୁଚିକି ସେଇନୁ ଖାଇଦେଲେ କଞ୍ଚା। ଆଉ ଶାଗ, ଯେ ଶାଗ କଞ୍ଚଡ଼ା ଶାଗ ପାଖରୁ, ହିଡ଼ିମେଚା ପାଖରୁ, ଯେ ମଦରଙ୍ଗା ପାଖରୁ, ସେ ଶାଗ ଆଉ ରହିଲାନି। ବାଡି ଘର କି ପାଳ ରଖିଲେନି, ସବୁ ଆଣିକିରି ସିଝେଇ ଖାଇଲେ। ଭାତ ତ ନାହିଁ, ଭାତ ତ ଅଭାବ। ଆଉ ମାଛ, ସେତେବେଳେ ନଈରୁ ମାଛ ଭଲ ଧରୁଥିଲେ। ମାଛ ଆଣିବେ, ମାଛକୁ ବିକିବେ, ଯାହା ଯେ ବିକିବ ସେଇଥିରେ ଯାହା ଚାଉଳ ଖୁଦ ଯେଠି ଯାହା ପାଇଲେ ଆଣିକି ସିଝେଇ ଖାଇଲେ। ସେଇ ଧାନ ଚାଉଳ ବଦଳର ମାଛ କିଣାକୁଣି ହୁଏ। କିନ୍ତୁ ସେତେବେଳେ ଏତେ ଅଭାବ, ମାଛ ବି କିଣିବ କିଏ? ସେ ଯେ ମାନଙ୍କର ପାଖର ଧାନ ଚାଉଳ ମୁଠେ ଥିଲା, ସେଇମାନେ ମୁଠେ ମୁଠେ ଦେଇକି ମାଛ ଏକା କିଣୁଥିଲେ, ନହେଲେ ମାଛ ବି କିଣି ପାରୁନଥିଲେ। ଜୀବନର ଏମିତି ସମୟ ଆସିଛି ଲୋକମାନେ ରାତି ରାତି ଉପାସ ରହିଯାଇଛନ୍ତି। ରାତି ରାତି ଉପାସ ରହିଯାଇଛନ୍ତି। ମୂଲିଆ ମାନେ ସକାଳୁ ଅନ୍ଧାରୁ ଆସିକି ପହଞ୍ଚିବେ ଘର ପାଖର, ଆଜି କିସ କାମ ହବ ପଚାରିବେ। ପେଟ ଖୋଳାଙ୍ଗ ପଶି ଯାଇଛି, ମାନେ ପେଟ ପିଠି ଲାଗି ଯାଇଛି। ସେମାନେ କିସ କାମ କରିବେ? କିସ ତାଙ୍କେ ସକାଳେ ଆସିବେ, ଆଏ ଦିଖଣ୍ଡ କାଠ ଚିରିଲେ, କାଠ ଚିରା କରିଲେ, କାଠ ଚିରିକିରି ତାପରେ ଭୁଜା ମୁଠେ ଦେନେ ଖାଇକିରି ଆଏ ଗଲେ ପାଳର କେଠି କାମ ହବ, କେଠି ବିଲର କାମ ହବ, ତାଙ୍କୁ କହିନେ ସେ ଯିବେ କାମ କରିତେ। ତାଙ୍କ ନାଗି ଫେରେ ଭୁଜା ଖେଳକୁ ରୁଟି ହଉ ଭୁଜା ହଉ ତାଙ୍କ ପାଇଁ ମୁଠେ ଯିବ। ସେତେବେଳେ ଧାନ ମଜୁରୀ 2 ସେର, 3 ସେର, 4 ସେର, ଏତେ ଅଭାବ। ସେତେବେଳେ ସେଇ ରକମ ଅବସ୍ଥା। ଧାନ ନେଇକି ତାକୁ ସିଝେଇବେ, ସିଝେଇକି ତାକୁ ହାଣ୍ଡିରେ ବୁଲେଇବେ, ଚାଉଳ ବେଳା ହାଣ୍ଡିରେ ବୁଲେଇବେ, ବୁଲେଇକି ଶୁଖେଇକିରି ବୁଲେଇଲେ ଶୁଖିଗଲା, ତା ଢିଙ୍କିରେ କୁଟିବେ। ସେତେବେଳେ ଢିଙ୍କି, ସେତେବେଳେ ମେସିନ୍ ଥିଲାନି। ଢିଙ୍କିରେ କୁଟିକିରି ପାଛୁଡିକି ତା କାଞ୍ଜା କୁଣ୍ଡାକ ଆହୁରି ସେ ଖାଆନ୍ତି, ଆଉ ଚାଉଳ ଗୁଡାକ ଭାତ ରାନ୍ଧି ଖାଆନ୍ତି। ବେଳକୁ କାହାର 4ଟା 5ଟା ଉପରଓଳି ଯାଇକି ତାଙ୍କର ଚୁଲି ଲାଗିବ। ସକାଳ ପହରୁ ଉପାସ, କେଠି କିସ ଖାଇଥିବେ, କେଠି ଶାଗ ମାମୁଡି କିସ ବାଡିଘର ଛିଡି ଆଣିକି ଯାହା ସିଝେଇ ଖାଇଥିବେ, ନହେଲେ ଭୁଜା ଭାତ ମିଳୁନଥିଲା। ଖାଇତେ କିଛି ନଥିବ ଘର, ସେଇ ଯେ ପଖାଳ ତୋରାଣୀ ତାଟିଏ ଖଣ୍ଡେ ବସେଇଦେନେ, ଏଇ ସେତିକି ସେ ଛୁଆ ମାନେ ଖାଇକି ଚଳି ଯାଆନ୍ତି। ସେଇନ ଭୋକ ଉପାସର। 2-3ଟା ଛୁଆ ଯାହାର ତାଟିଏ ଖଣ୍ଡେ ପଖାଳ ତୋରାଣିକି ଖାଇଲେ, ଏଇ ସେତିକି ଖାଇକି ସେ ଦିନ ସାରା ରହିଯିବେ। କେତେ ଟାଇମ କିସ ଅଧିକଉଣି ଧାନ ମଜୁରୀ ନେଇକି ତାକୁ କୁଟି ସାରିଲା ବେଳକୁ
ଚାଉଳ 1.5 ସେର 2 ସେର ସେତିକି ଚାଉଳ ଭାତ ରାନ୍ଧିଦେଲେ ତା ପରିବାର 6-7 ଜଣ। ସେତେବେଳେ ଭୋକ ଉପାସ ରହୁଥିଲେ। ଖାଇଲା ବେଳକୁ ସେ 2 ସେର ଚାଉଳ ଭାତ ଗୋଟେ ଦିନରେ ତାଙ୍କୁ ସରିଯାଉଥିଲା, କୋଳଉନଥିଲା। ତାର ଦିନକୁ ପୁଣି କାମରୁ ଆଣିଲେ ଖାଇବେ। ଯାହାର ଦେହ ଖରାପ ହେଲା, କାମକୁ ଯାଇପାରିଲାନି, ସିଏ ମହା ଦୁଶ୍ଚିନ୍ତାରେ ପଡିଲା ଯେ କେମିତି କାହା ପେଟ ପୋଷିବ, କାହା ପାଖରୁ ଧାର ବାକି ସବୁ ଆଣିକିରି ଚଳିବେ। ସେତେବେଳେ ଲୋକ ଦିନକୁ 2 ଥର ମେନ୍ ଖାଦ୍ୟ, 2 ଥର। ସେଇ ସକାଳଠୁ ଯଦି ଉପାସ ଥିବ 2 ପରେ ବକ୍ତେ ଖାଇବେ, ଆଉ ରାତିର ଯାହା ମୁଠେ ଖାଇଲେ। ସେତେବେଳେ ତରକାରୀ ଛାଡ, ଖାଲି ଲୁଣ ଲଙ୍କା ଟିକେ ଦେଇକି ସେତିକି ଜିନିଷ କୁ ଭାତ ନଥିଲା। ତରକାରୀ କିଏ ପଚାରୁଛୁ? ସେତେବେଳେ ଆଳୁ ଥିଲାନି। ଉଛୁଣିକା ଆମ ସମୟରେ କିସ ସାରୁ ଚାଷ ବେଶୀ। ସାରୁ, ଜହ୍ନି, ଭେଣ୍ଡି, କୁନ୍ଦୁରି, ବାଇଗଣ ଏଇଗୁଡାକ କେୟାର କରୁଥିବ ପରିବା ଭିତରେ। ସେଇ ସାରୁ ପୁଡିକିରି ଚଟୁଣି କରି ଖାଇଦେଲେ, ନହେଲେ ସାରୁ ଘାଣ୍ଟି ଦେଲେ, ମାଛ ଏକା ମୁଠେ ଯଦି ଆଣିଥିବେ ତାହେଲେ ଘାଣ୍ଟି ଦେଲେ ବେଶ ଚଳିଗଲେ। ବଡ କଷ୍ଟ ଆଣନ୍ତି, ପଇସା କେଉଁଠୁ ପାଇବେ? ସେଇ ମଜୁରୀ ଦବା ଲାଗି ସେଇଥିରୁ ଚାଉଳ ମୁଠେ ନେଇଗଲେ, ଯେ କୁଟିଲେ ଚାଉଳ ମୁଠେ ନେଇଗଲେ, କୁଣ୍ଡା 1 ସେର 2 ସେର ନେଇଗଲେ, ଦୋକାନରୁ ସଉଦା ଘିନି ଆସିକିରି ଚଳିଲେ। ଏଇ ରଙ୍ଗ ଲୋକ କଷ୍ଟରେ ଚଳିଛନ୍ତି। ଲୁଣ ଲଙ୍କା ଆଉ କିଛି ନାହିଁ ତାଙ୍କର। ତେଲ କେଇଠି ତରକାରୀ ମଥାର ତେଲ ବାଜୁନି, ଦେହରେ ତେଲ ବାଜୁନି। କେଇଠି ସେ ଆଣିବେ ତେଲ ଯେ ସେମାନଙ୍କୁ ଖାଇବେ? ଉଚ୍ଚାଞ୍ଚ ଲୋକ ବାବାନା ହେଇଗଲେଣି, ତେଲ ମସଲା ନହେଲେ ତରକାରୀ ରାନ୍ଧୁନାହାନ୍ତି। ବହୁତ କଷ୍ଟରେ ଚଳିଛନ୍ତି ଲୋକ। ସେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିଛି ଲୋକ ଅଛନ୍ତି ଆମରି ମାନଙ୍କ ଘର ଖଟୁଛନ୍ତି, ସେମାନେ କି କଷ୍ଟ ଚଳିଛନ୍ତି ସେମାନଙ୍କୁ ଜଣା। ଲୋକଙ୍କର ଖାଦ୍ୟ ଅଭାବ ଟା ଦୂର ହେଲା ଯେ କେବଳ ଏଇ ସ୍ୱର୍ଣ୍ଣ ଧାନ ଯେବେଠୁ ଚାଷ ଆସିଲା ଆମ ଦେଶକୁ, ସେଇଠୁ ଟିକେ ଲୋକଙ୍କର ଖାଦ୍ୟ ଅଭାବ ଦୂର ହେଲା। ନହେଲେ ଖାଦ୍ୟ ଭାତଟା ସବୁବେଳେ ଚିନ୍ତା ଲୋକଙ୍କର, କିନ୍ତୁ ଏବେ ଆଉ ଭାତର ଚିନ୍ତା ନାହିଁ। ସ୍ୱର୍ଣ୍ଣ ଧାନ ତମେ ଯାହା ତାକି ଚାଷ କରିଦିଅ, ମାଣ 10 କୁଇଣ୍ଟାଲରୁ ଉପର ମାଣର। ସେତେବେଳେ ଗୋରୁ ଧାନ ଯୋଉ ଚାଷ ହଉଥିଲା, ମାଣ 2 କୁଇଣ୍ଟାଲ 3 କୁଇଣ୍ଟାଲ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଖୋଜୁ ହାଏଷ୍ଟ। ସ୍ୱର୍ଣ୍ଣ ଧାନ ହେଲେ ବି ସେ ବନ୍ୟା ଖାଇଗଲେ ସିନା ବି 10 କୁଇଣ୍ଟାଲ ଜାଗାରେ ନହେଲେ 5 କୁଇଣ୍ଟାଲ 7 କୁଇଣ୍ଟାଲ 8 କୁଇଣ୍ଟାଲ ଆସିଲା। ଗୋରୁ ଧାନ ଆଉ ଚାଷ କରିବା ପାଇଁ ଲୋକ ଇଚ୍ଛା କରୁନାହାନ୍ତି। ଗୋରୁ ଧାନ ତ ଅମଳ କମ ଆସୁଛୁ, ତେଣୁ ଗୋରୁ ଧାନ ପ୍ରତି ଲୋକଙ୍କର ଆସ୍ଥା କମିଗଲାଣି। ଲାଭ କିଛି ନାହିଁ। ସେ ଖାଲି ଗୋରୁ ଧାନର ଟିକେ ବଢିବା ହାଇଟ୍ ସକାଶେ ସେଇ କୁଟା ଗୁଡାକ ଗୁଚ୍ଛ କରୁଛନ୍ତି, ଆଉ ତାକୁ ଘର ଛାଣ ମାନେ କରନ୍ତି। ସେ ଗୋରୁ ଧାନ କୁଟା ହେଲେ ଲମ୍ବା ଲମ୍ବା ହବ, ଘର ଛାଣ କରନ୍ତି।